नमस्कार शुभ सकाळ। आज मार्च 14 तारिख रविवार। 15टी गुरुत्वपूर्ण खबर आपणମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ନମ୍ବର 1, ଅଗଷ୍ଟରେ 11ଟି ଭାଷାରେ କରାଯିବ ନିଟ୍ 2021 ପରୀକ୍ଷା। NDA ଅଣ୍ଡର ଗ୍ରାଜୁଏଟ୍ ମେଡିକାଲ କୋର୍ସେସରେ ନାମ ଲେଖାଇବା ପାଇଁ ଅଗଷ୍ଟ 1 ତାରିଖ ଦିନ ନ୍ୟାସନାଲ ଏଲିଜିବିଲିଟି କମ୍ ଏଣ୍ଟ୍ରାନ୍ସ ଟେଷ୍ଟ NET ପରୀକ୍ଷା କରାଯିବ ବୋଲି ଗତକାଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ଘୋଷଣା କରିଛି। ଶୁକ୍ରବାର ଦିନ ଏ ସଂକ୍ରାନ୍ତରେ NTA ଜାରି କରିଥିବା ବିଜ୍ଞପ୍ତିରେ ଉଲ୍ଲେଖ ଅଛି। ଅଗଷ୍ଟ 1 ତାରିଖ ରବିବାର ଦିନ ହିନ୍ଦୀ ଓ ଇଂରାଜୀ ସମେତ 11ଟି ଭାଷାରେ ପେନ୍ ଓ ପେପର ମୋଡରେ NET UG 2021 ଆୟୋଜନ କରାଯିବ। ବିଜ୍ଞପ୍ତିରେ NET କହିଛି ଯେ NET UG 2021 ଲାଗି ଆବେଦନ ଫର୍ମ ଦାଖଲ ହେଲେ ପରୀକ୍ଷା ପାଠ୍ୟ ଖସଡ଼ା, ବୟସଗତ ଯୋଗ୍ୟତା, ସଂରକ୍ଷଣ, ଆସନ ବର୍ଗୀକରଣ, ପରୀକ୍ଷା ଶୁଳ୍କ, ପରୀକ୍ଷା ହେବାକୁ ଥିବା ସହର, ରାଜ୍ୟ କୋଡ୍ ଏବଂ ଅନ୍ୟାନ୍ୟ ସୂଚନା ଅବିଳମ୍ବେ ୱେବସାଇଟରେ ଦିଆଯିବ। ନମ୍ବର 2, ଝାରସୁଗୁଡ଼ାରୁ ଚେନ୍ନାଇ ବିମାନ ସେବା ଆରମ୍ଭ କରିବ ସ୍ପାଇସ୍ ଜେଟ୍। ଘରୋଇ ବିମାନ ସେବା କମ୍ପାନୀ ସ୍ପାଇସ୍ ଜେଟ୍ ଆସନ୍ତା ମାର୍ଚ୍ଚ 28ରୁ ପ୍ରାୟ 66ଟି ନୂଆ ଫ୍ଲାଇଟ୍ ଚଳାଚଳ ଆରମ୍ଭ କରିବ। ଏସବୁ ନୂଆ ଫ୍ଲାଇଟ୍ ଓଡ଼ିଶାର କେତେକ ରୁଟ୍, ଦରଭଙ୍ଗା, କୋଲକାତା ଓ ମଧ୍ୟପ୍ରଦେଶର କେତେକ ରୁଟ୍ରେ ଚଳାଚଳ କରିବ। ଓଡ଼ିଶା ଝାରସୁଗୁଡ଼ାରୁ ଚେନ୍ନାଇକୁ ସ୍ପାଇସ୍ ଜେଟ୍ ବିମାନ ଆରମ୍ଭ ହେବ। ଚଳିତ ଗ୍ରୀଷ୍ମ ଋତୁରେ କମ୍ପାନୀ 66ଟି ନୂଆ ଫ୍ଲାଇଟ୍ ଚଳାଚଳ ଆରମ୍ଭ କରି ଆମର ବିମାନ ସେବା ନେଟୱାର୍କକୁ ଆହୁରି ସମ୍ପ୍ରସାରିତ କରିବ ବୋଲି କହିଛନ୍ତି କମ୍ପାନୀର ଚିଫ୍ ଅପରେଟିଂ ଅଫିସର ଶିଳ୍ପା ଭାଟିଆ। ନମ୍ବର 3, 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ରାଜ୍ୟର କେତେକ ସ୍ଥାନରେ ଆସନ୍ତା 24 ଘଣ୍ଟାରେ ବର୍ଷା ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ ଗଞ୍ଜାମରେ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ 11ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଏବଂ ଢେଙ୍କାନାଳର କିଛି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତ ହେବାର ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 4, ଜୁନ୍ 28ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଅମରନାଥ ଯାତ୍ରା ଆରମ୍ଭ ହେବା ନେଇ ତାରିଖ ଘୋଷଣା ସହ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଗତବର୍ଷ ମହାମାରୀ ପାଇଁ ଅମରନାଥ ଯାତ୍ରା ଉପରେ ରୋକ୍ ଲଗାଯାଇଥିବା ବେଳେ ଚଳିତ ବର୍ଷ ଜୁନ୍ 28ରୁ ଅମରନାଥ ଯାତ୍ରା ଆରମ୍ଭ ହେବ। ଜୁନ୍ 28ରୁ ଆରମ୍ଭ ହୋଇ ଅଗଷ୍ଟ 22ରେ ଅମରନାଥ ଯାତ୍ରା ଶେଷ ହେବ ବୋଲି ଜଣାପଡ଼ିଛି। ନମ୍ବର 5, 2022 ଶେଷ ସୁଦ୍ଧା ସମଗ୍ର ଏସିଆକୁ 1 ବିଲିୟନ ଟିକା ପଠାଇବା ପାଇଁ କ୍ୱାଡ୍ ଦେଶ ସମୂହ ଏକମତ। 2022 ସୁଦ୍ଧା ସମଗ୍ର ଏସିଆକୁ 1 ବିଲିୟନ କୋଭିଡ୍ ଭାଇରସ୍ ଟିକା ପଠାଇବା ଲାଗି ଅର୍ଥ ଉତ୍ପାଦନ ଓ ବଣ୍ଟନ ସାମର୍ଥ୍ୟ ସକାଶେ ଏକଜୁଟ ହେବାକୁ ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଅଷ୍ଟ୍ରେଲିଆ ଏବଂ ଜାପାନର ନେତାମାନେ ଏକମତ ହୋଇଥିବା କଥା ଶୁକ୍ରବାର ଦିନ ଭାରତର ବୈଦେଶିକ ସଚିବ କହିଛନ୍ତି। ବୈଶ୍ୱିକ ଟିକାକରଣ ସମ୍ପ୍ରସାରଣ ଏବଂ ଦକ୍ଷିଣ ପୂର୍ବ ଏସିଆ ଓ ସମଗ୍ର ବିଶ୍ୱରେ ଚୀନର ବର୍ଦ୍ଧିଷ୍ଣୁ ଟିକାକରଣ କୂଟନୀତିକୁ ମୁକାବିଲା କରିବା ଲାଗି କ୍ୱାଡ୍ କୁହାଯାଇଥିବା ଏହି ଚାରିଦେଶୀୟ ସଂଗଠନର ଉଦ୍ଦେଶ୍ୟ। ସୂଚନାଯୋଗ୍ୟ, ସମ୍ପ୍ରତି ଭାରତ ହେଉଛି ବିଶ୍ୱର ବୃହତ୍ତମ ଟିକା ନିର୍ମାତା। ନମ୍ବର 6, ଇସ୍ରୋ ଉତ୍କ୍ଷେପଣ କଲା ସାଉଣ୍ଡିଂ ରକେଟ୍ RH-560। ନ୍ୟୁଟ୍ରାଲ୍ ୱିଣ୍ଡର ଆଚରଣଗତ ତାରତମ୍ୟ ଏବଂ ପ୍ଲାଜମା ଡାଇନାମିକ୍ସ ସମ୍ବନ୍ଧରେ ଗବେଷଣା ନିମନ୍ତେ ଶୁକ୍ରବାର ଦିନ ଶ୍ରୀହରିକୋଟା ରେଞ୍ଜସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋ RH-560 ନାମକ ଏକ ସାଉଣ୍ଡିଂ ରକେଟ୍ ବା ରିସର୍ଚ୍ଚ ରକେଟ୍ ଉତ୍କ୍ଷେପଣ କରିଛି। ଏକଥା ଇସ୍ରୋର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରାଯାଇଛି। ଇସ୍ରୋ କହିବା ଅନୁସାରେ ସାଉଣ୍ଡିଂ ରକେଟ୍ ହେଉଛି ବାୟୁମଣ୍ଡଳର ଊର୍ଦ୍ଧ୍ୱାଞ୍ଚଳ ଏବଂ ଅନ୍ତରୀକ୍ଷ ଗବେଷଣା ନିମନ୍ତେ ବ୍ୟବହାର କରାଯାଇଥିବା ଦୁଇଥାକିଆ କଠିନ ଇନ୍ଧନ ଚାଳିତ ରକେଟ୍। ନମ୍ବର 7, ନିର୍ବାଚନ ପୂର୍ବରୁ TMCରେ ମିଶିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶବନ୍ତ ସିହ୍ନା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଧରଣର ଅଦଳବଦଳ ଦେଖିବାକୁ ମିଳିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଯଶବନ୍ତ ସିହ୍ନା କାଲି ବେଙ୍ଗଲର କ୍ଷମତାସୀନ ତୃଣମୂଳ କଂଗ୍ରେସ TMCରେ ସାମିଲ ହୋଇଛନ୍ତି। କିଛି ଦିନ ହେଲା TMCର ବହୁ ବରିଷ୍ଠ ନେତା ବିଜେପିରେ ସାମିଲ ହେଉଥିଲେ। ଏମାନଙ୍କ ମଧ୍ୟରୁ ସବୁଠାରୁ ହେଭିୱେଟ୍ ଥିଲା ସୁବନ୍ଦୁ ଅଧିକାରୀ। ସେ ଏଥର ବିଜେପି ପକ୍ଷରୁ ନନ୍ଦୀଗ୍ରାମରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କୁ ଚ୍ୟାଲେଞ୍ଜ ଦେବାକୁ ମମତା ନିଜେ ସେଠାରୁ ପ୍ରାର୍ଥୀ ହୋଇଛନ୍ତି। ଏସବୁ ଟକରାଟକରି ଭିତରେ ଯଶବନ୍ତ ସିହ୍ନା TMCରେ ମିଶିଛନ୍ତି। ନମ୍ବର 8, ଆରମ୍ଭ ହେଲା ରାତି ଅଧିଆ ବ୍ଲକିଂ। ଚୋର, ଲୁଟେରା ଓ ଦାଦାଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୁଲିସ ଗତ 4 ଦିନ ହେଲା ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି। 17 ଜଣଙ୍କୁ ଗିରଫ କଲାଣି। କାଲି ପୁଣି ଏକ ଅଭିଯାନ ଆରମ୍ଭ କରିଛି ପୁଲିସ। ରାତି ଅଧରେ ରାଜଧାନୀରେ ବୁଲି ଆତଙ୍କ ଖେଳାଉଥିବା ଦୁର୍ବୃତ୍ତମାନଙ୍କୁ ନିୟନ୍ତ୍ରଣ କରିବାକୁ ପୁଲିସ କାଲିଠାରୁ ବ୍ଲକିଂ ଆରମ୍ଭ କରିଛି। ବିଭିନ୍ନ ଛକରେ କାଲି ବ୍ଲକିଂ ଆରମ୍ଭ
ହୋଇଛି। ରାଜମହଲ, ଗଙ୍ଗାନଗର, ରବି ଟକିଜ୍, ଖଣ୍ଡଗିରି, ଭରତପୁର, ତମାଣ୍ଡୋ ଓ ଚନ୍ଦ୍ରଶେଖରପୁର ଆଦି ଅଞ୍ଚଳରେ ବ୍ଲକିଂ କରାଯାଉଥିଲା ସୂଚନା ମିଳିଛି। ସ୍ଥାନୀୟ ଥାନା ପୁଲିସ ସହିତ ସ୍ୱତନ୍ତ୍ର ଫୋର୍ସ ମିଳିତ ଭାବେ ଏକ ବ୍ଲକିଂ କରୁଛନ୍ତି। ଯାନବାହନଗୁଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରାଯାଉଛି। ନମ୍ବର 9 କେରଳର 91ଟି ସ୍ଥାନରେ ପ୍ରାର୍ଥୀ ହେବ କଂଗ୍ରେସ। ଆଗାମୀ କେରଳ ବିଧାନସଭାର 144ଟି ଆସନରୁ କଂଗ୍ରେସ ଏକାକୀ 91ଟି ଆସନ ପ୍ରାର୍ଥୀ ହେବ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆଜି ଘୋଷଣା ହେବ ବୋଲି ଜଣାପଡ଼ିଛି। ରାଜ୍ୟ କଂଗ୍ରେସ ପ୍ରାର୍ଥୀ ତାଲିକା ଆଜି ଘୋଷଣା ହେବ ବୋଲି ଜଣାପଡ଼ିଛି। ରାଜ୍ୟ କଂଗ୍ରେସ ସଭାପତି ଏମ୍ ରାମଚନ୍ଦ୍ରନ, ବିଧାନସଭାର ବିରୋଧୀ ଦଳ ନେତା ରାମ ଛେନ୍ନିଥାଲା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମେନ ଚାଣ୍ଡି ଦିଲ୍ଲୀରେ ମାନସ ମନ୍ଥ କରିବା ପରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛନ୍ତି। ଏହାପରେ ସେମାନେ କହିଛନ୍ତି ଯେ ଦଳ ଆଗାମୀ କେରଳ ବିଧାନସଭା ନିର୍ବାଚନରେ 91ଟି ଆସନରେ ପ୍ରାର୍ଥୀ ହେବ। 81ଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ତାଲିକା ସର୍ବସମ୍ମତିକ୍ରମେ ଚୂଡ଼ାନ୍ତ ହୋଇସାରିଛି। ବାକି 10ଟି ଆସନର କିଏ ପ୍ରାର୍ଥୀ ହେବ ତା ଉପରେ ଆଲୋଚନା କରାଯାଉଛି। ନମ୍ବର 10 କୋଭିଡ୍ କଟକଣା ନ ମାନିଲେ ବିମାନରୁ ଓହ୍ଲାଇ ଦିଆଯିବ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ଶନିବାର କୋଭିଡ୍ କଟକଣାକୁ ନେଇ ଯାତ୍ରୀମାନଙ୍କ ସକାଶେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଯାତ୍ରୀମାନେ ବିମାନ ମଧ୍ୟରେ ଫେସ୍ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ନ ରକ୍ଷା କଲେ ସେମାନଙ୍କୁ ବିମାନରୁ ଓହ୍ଲାଇ ଦିଆଯିବ ବୋଲି ଡିଜିସିଏ ତାର ବିଜ୍ଞପ୍ତିରେ ପ୍ରକାଶ କରିଛି। କୋଭିଡ୍ ନିୟମ ପାଳନ କରୁଥିବା ଯାତ୍ରୀମାନଙ୍କ ପାଇଁ ଏପରି କଠୋର ନିଷ୍ପତ୍ତି ନେଇଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ଯଦି କୌଣସି ଯାତ୍ରୀ ଏହି ନିୟମ ପ୍ରତି ବେଖାତିର ମନୋଭାବ ପ୍ରଦର୍ଶନ କରନ୍ତି କିମ୍ବା ଏହାକୁ ଅମାନ୍ୟ କରନ୍ତି ତେବେ ବିମାନ ଉଡ଼ାଣ ପୂର୍ବରୁ ସେମାନଙ୍କୁ ଓହ୍ଲାଇ ଦିଆଯିବ ବୋଲି ସୂଚନା ରହିଛି।